ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିବା ଘଟଣାରେ କୌଣସି ଆଇନର ଉଲ୍ଲଙ୍ଘନ ହୋଇନାହିଁ। ୟେସ୍ ବ୍ୟାଙ୍କରେ ରାଜ୍ୟ ସମବାୟ ବ୍ୟାଙ୍କର 128 କୋଟି ଟଙ୍କା ଜମା ରହିଛି। ଏହାଦ୍ୱାରା ଆଇନର କୌଣସି ଉଲ୍ଲଙ୍ଘନ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତିକୁ ଆସିବା ପରେ ରାଜ୍ୟରେ ଥିବା 22ଟି ସମବାୟ ବ୍ୟାଙ୍କ ଉପରେ ବିପଦ ଦେଖାଦେଇଛି। ରାଜ୍ୟର ଅଧିକାଂଶ କୃଷକ ଓ କାରିଗର ଶ୍ରେଣୀର ଲୋକେ ସମବାୟ ବ୍ୟାଙ୍କରେ ନିଜ ଅର୍ଜିତ ଧନରାଶି ଜମା ରଖିଛନ୍ତି। ଏପରିକି ଜନତାଙ୍କ ଶହ ଶହ କୋଟି ଟଙ୍କା ସମବାୟ ବ୍ୟାଙ୍କରେ ଜମା ରହିଛି। ଆମର ଯେତୋଟି ବ୍ୟାଙ୍କ ଅଛି, ମୋର ମନେ ହେଉଛି ଆମେ ତାକୁ ଦେଖୁଛୁ 128 କ୍ରୋର୍ ଅର୍ବାନ୍ କୋଅପରେଟିଭ ଏବଂ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଉଭୟଙ୍କୁ ମିଶାଇଲେ 128 କୋଟି ଟଙ୍କା ପାଖାପାଖି ଅଛି। କିନ୍ତୁ ସବୁ ଟଙ୍କା ସେଫ୍ ଅଛି। ଯେଉଁଦିନ ମୋରାଟୋରିୟମ୍ ହେବ ପଳେଇ ଆସିବ, ଏବଂ ସେକେଣ୍ଡ ଜିନିଷ ଆମେ ତାଙ୍କ ସହିତ ସବୁ ପ୍ରକାରର ସମ୍ପର୍କ, ୟେସ୍ ବ୍ୟାଙ୍କ ସହିତ ଯେଉଁ ଟ୍ରାନ୍ଜାକ୍ସନ୍ ସବୁ ହେଉଥିଲା, ଦ୍ୟାଟ୍ ଇଜ୍ କମିଂ ଟୁ ଏ କ୍ଲୋଜ୍। ଟ୍ରାନ୍ଜାକ୍ସନ୍ ତାଙ୍କ ସହିତ ରହିବ ନାହିଁ ହିୟର୍ ଇନ୍ ଆଫ୍ଟର୍। କିନ୍ତୁ ଆମର ପଇସା ଏବଂ ଡିପୋଜିଟର୍ସ ମାନଙ୍କର କୌଣସି ପ୍ୟାନିକ୍ ହେବାର ସୂଚନା ଆମ ପାଖରେ ନାହିଁ, ଏବଂ ସେମାନେ ପ୍ୟାନିକ୍ ନ ହେବା ଉଚିତ ମଧ୍ୟ। ତେବେ ରାଜ୍ୟ ସମବାୟ ମନ୍ତ୍ରୀ ମାତ୍ର 128 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା ରଖିଥିବା କଥା କହିଛନ୍ତି। ଉକ୍ତ ବ୍ୟାଙ୍କରେ ରାଜ୍ୟର ଶହ ଶହ କୋଟି ଟଙ୍କା ଗଚ୍ଛିତ ଥିବାବେଳେ ସମବାୟ ମନ୍ତ୍ରୀଙ୍କ ଏପରି ସ୍ପଷ୍ଟୋକ୍ତି ବିଶେଷଜ୍ଞଙ୍କ ମତରେ ସନ୍ଦେହ ସୃଷ୍ଟି କରିଛି। ମାନ୍ୟବର ମନ୍ତ୍ରୀ ନିଜେ ପ୍ରଥମେ ଏହି ଟଙ୍କା ଉପରେ ନିଶ୍ଚିନ୍ତ ହୋଇ ପରେ ମତାମତ ଦେଲେ ଭଲ ହେବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।